ओडिशारे मोदी लहर लोकपोल मेगा सर्भे रे ओडिशारे बीजेपी को बड़ विजय आकलन लोकपोल सर्भे अनुजाई ओडिशारे बीजेपी को मिली पारे 11-13 सीट बीजेडी जीति पारे 7-9 सीट कांग्रेस गोटी रु दुईटी आसन रे विजय हो पारे सर्भे कोची ओडिशारे मोदी ग्यारंटी को मिली पारे बड़ समर्थन मोदी को जको विकास प्रक्रिया त्वरान्वित होछि अनपक्षरे बीजेडी नेता वीके पांड्यान को एकछत्रवाद नीति दल को महंगा पड़ पारे आमदानी नेता को टिकट दिया जथिबारु कर्मी को उत्साह कमुछि पूर्व न्यूज एक्स एबीपी वोटर सी पक्षरु ओपिनियन पोल रे बीजेपी ओडिशारे आगरे थिबा दर्शा जाइथिला। गगन विश्वाल रहिछंती आम प्रतिनिधि। गगन पुणि थरे आउ एक जदि आमे कहिबा लोकपोल रो सर्वे सामना को आसीछि आउ गुटी सर्वे रे मध्य मोदी ग्यारंटी को ओडिशारे मिलि परे बड़ समर्थन आशा करा जाउछि एबो बीजेडी थारु बीजेपी आगरे अछि। ଦେଖ ନିଶ୍ଚିତ ଭାବେ ଯୋଉ ପଏଣ୍ଟ ସେମାନେ ନେଇଛନ୍ତି ଚାରୋଟି ମୁଖ୍ୟ ବିନ୍ଦୁ ଉପରେ ସେମାନେ ନିଜର ଯୋଉ ସର୍ଭେ ବା ରିପୋର୍ଟ କୁ ଉପସ୍ଥାପନ କରିଛନ୍ତି। ଫୋର୍ କ୍ୟାଣ୍ଡିଡେଟ ଯଦି ଆପଣ ଦେଖିବେ ଯୋଉ କ୍ୟାଣ୍ଡିଡେଟ ଚୟନ କରାହେଇଛି ତାଙ୍କ ଉପରେ ଗୋଟେ ପଟେ ଆଣ୍ଟିଇନକମ୍ବେନ୍ସି ରହୁଛି କାହିଁକି ନା ଯେହେତୁ ରିପିଟ ହେଇଛନ୍ତି ଅନେକ ବିଧାୟକ ଅନେକ ସାଂସଦ ଏବଂ ତାପରେ ଆମଦାନୀ ନେତାଙ୍କୁ ଯେଭଳି ଭାବରେ ଭର୍ତ୍ତା କରାହେଇଛି କଂଗ୍ରେସ କୁ ଦେଖିବେ 5ରୁ ଅଧିକ ନେତାଙ୍କୁ 5 ଜଣ ନେତାଙ୍କୁ ମଧ୍ୟ ସେମାନେ ସାଂସଦ ଭାବରେ ମଧ୍ୟ କ୍ୟାଣ୍ଡିଡେଟ କରିଛନ୍ତି। ତେଣୁ ଏଇ ସବୁ କଥାକୁ ନେଇକି ଯେମିତି ଆପଣ କହୁଥିଲେ ପାଣ୍ଡିଆନଙ୍କ ଏକଛତ୍ରବାଦ ଯୋଉ ମନୋପଲି କଥା କୁହାଯାଉଛି ବିକେ ପାଣ୍ଡିଆନଙ୍କ ମନୋପଲି ମୋଦି ପପୁଲାରିଟି ଏବଂ ଫୋର୍ କ୍ୟାଣ୍ଡିଡେଟ ଏଇ ମୁଖ୍ୟତଃ ଏଇ 3-4 ବିନ୍ଦୁକୁ ସେମାନେ ନେଇକି ନିଜର ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି। ପୂର୍ବରୁ ଆପଣ ନିଶ୍ଚୟ ନିଶ୍ଚିତ ଭାବେ ନ୍ୟୁଜ୍ ଡେସ୍କ କଥା କୁହନ୍ତୁ ଏଜିଟ୍ କଥା କୁହନ୍ତୁ ଇଏ ଅଲରେଡି ମଧ୍ୟ ଦେଖାଇଛନ୍ତି ଯେ ଓଡ଼ିଶାରେ ଯୋଉ ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନ ହେଉଛି ଖାସ କରି ଲୋକସଭା ନିର୍ବାଚନରେ ବିଜେପି ବହୁତ ଭଲ ପୋଜିସନରେ ରହିଛି ବିଜେଡି ତୁଳନାରେ ଯୋଉ ଯୋଉ ମୋଦି ଲହର ରହିଛି ଏବଂ ଅପ୍ତିପାର ଚାଷ ପାରର ଯୋଉ ନାରା ରହିଛି ଯେଭଳି ଭାବେ ଦେଖିବେ ଯାହା ପଶ୍ଚିମ ଓଡ଼ିଶାରେ ପୂର୍ବ ନିର୍ବାଚନରେ ଯୋଉ ପ୍ରଭାବ ପଡିଥିଲା ତା ଉପରେ ପୁରା ଓଡ଼ିଶାରେ ପ୍ରଭାବ ପଡିବ ବୋଲି ବିଭିନ୍ନ ସର୍ଭେ ପୋଲ କହୁଛି। ତେଣୁ ବିଭିନ୍ନ ସର୍ଭେ ର ଯୋଉ ତଥ୍ୟଗତା ଆସୁଛି ନିଶ୍ଚିତ ଭାବେ ଇଏ ଗୋଟେ ବଡ ଫାଇଦା ଦେଇପାରେ ଭାରତୀୟ ଜନତା ପାର୍ଟିକୁ କାହିଁକିନା ଦେଖିବେ ଅନେକ ସମୟରେ ଏକ୍ଜିଟ୍ ପୋଲ ଏକ୍ଜାକ୍ଟ ପୋଲ ମଧ୍ୟ ହେଇନଥାଏ କିନ୍ତୁ ଅନେକ ସମୟରେ ସର୍ଭେ କଥା ମଧ୍ୟ ସତ୍ୟ ହୋଇଥାଏ। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଦେଖିବେ ସବୁ ଦଳ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି କିଏ କେତେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ସେସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯେହେତୁ କ୍ୟାଣ୍ଡିଡେଟ ମଧ୍ୟ ଦେଖିବେ କ୍ୟାଣ୍ଡିଡେଟ ମଧ୍ୟ ଯେତେବେଳେ ଡିକ୍ଲାର କରାଗଲା ବିଜେପି ସବୁଠୁ ଆଗରେ ଥିଲା ଲୋକସଭା ପ୍ରାର୍ଥୀ ଚୟନରେ ଏବଂ ଡିକ୍ଲାର କରିବାରେ ସେ ସବୁ କଥାକୁ ଦେଖିଲେ ହୁଏତ ଗୋଟିଏ ପରେ ଗୋଟିଏ ସର୍ଭେ ଯୋଉ ଆସୁଛି ତାର ଗଗନ ତା ସହିତ ମୁଁ ଆଉ ଗୋଟେ କଥା କେବଳ ଆଡ୍ ଟିକେ କରିବା ପାଇଁ ଚାହୁଁଛି। ଆପଣ ଦେଖୁଥିବେ ଶାହାଙ୍କ ଦୃଢ଼ୋକ୍ତି କି ମାନେ ଓଡ଼ିଶାରେ ସୁଯୋଗ ଦେବା ପାଇଁ ସିଧାସଳଖ ଯୋଗ କହନ୍ତି ଆର୍ ପାର ଲଢେଇ ପାଇଁ ଆହ୍ୱାନ ଇଏ ଗୋଟେ ବଡ଼ ଇଫେକ୍ଟ ପକେଇବ କି? ଦେଖ ନିଶ୍ଚିତ ଭାବେ 2019 ହିଁ 120 ମିଶନରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରୁଥିବା ନେଇ ଅନେକ ବଡ ବଡ ଟପ୍ ଲିଡର ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ବିଭିନ୍ନ ଫୋରମରେ ମଧ୍ୟ ସେମାନେ ଟାର୍ଗେଟ କରିଛନ୍ତି। ଗତକାଲି ମଧ୍ୟ ଦେଖିବେ ଯେଉଁଭଳି ଭାବରେ ଅମିତ ଶାହଙ୍କର ଗୋଟେ ଇଣ୍ଟରଭ୍ୟୁ ମଧ୍ୟ ଭାଇରାଲ ହେଉଛି ଏବଂ ସେ ସିଧାସଳଖ କହିଛନ୍ତି ଓଡ଼ିଶାର ଅସ୍ମିତାକୁ ନେଇକି ଲଢେଇ ହେଉଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଯୋଉ ସର୍ଭେ ରିପୋର୍ଟ ଆସୁଛି ନିଶ୍ଚିତ ଭାବେ ଇଏ ଗୋଟେ ବଡ ଫାଇଦା ଆଗାମୀ ଦିନ ଦେଇପାରେ। ରେଜଲ୍ଟ ତ ଆସିଲେ ହିଁ ସେ କଥା କ୍ଲିୟର ହେବ କିନ୍ତୁ ଗୋଟିଏ ପରେ ଗୋଟିଏ ଯେହେତୁ ଆସୁଛି ବର୍ତ୍ତମାନ ଲୋକପୋଲ ମେଗା ସର୍ଭେ ଆସିଲା ତା ପୂର୍ବରୁ ଏବିପି ର ମଧ୍ୟ ଆସିଲା ତା ପୂର୍ବରୁ ନ୍ୟୁଜ୍ ଏକ୍ସରେ ମଧ୍ୟ ସର୍ଭେ ପୋଲ ଆସିଲା। ତେଣୁ ଇଏ ସବୁ କଥା ସତ୍ୟ କରୁଛି କାହିଁକିନା ଦେଖିବେ ଗୋଟିଏ ଦୁଇଟି ସ୍ଥାନ ଯଦି ପାତର ଅନ୍ତର କୁହନ୍ତା ହୁଏ ତ ଆପଣ କିଛି ତାକୁ ନେଇକି ଆକଳନ କରିପାରନ୍ତେ କିନ୍ତୁ ଇଏ ଯୋଉ ସର୍ଭେ ପୋଲ ଗୁଡିକ ଅଛି ହୁଏତ ଇଏ ବଡ଼ ଫାଇଦା ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନ ଯାଇପାରେ କାହିଁକିନା ମୋଦି ପପୁଲାରିଟି ଦେଖିବେ ସବୁ ରାଜ୍ୟରେ ଗତକାଲି ମଧ୍ୟ ଆମେ ଦେଖିଲୁ ଫାଷ୍ଟ ପେଜ୍ରେ ନିର୍ବାଚନରେ ଅନେକ ରାଜ୍ୟରେ ଭୋଟ ପରସେଣ୍ଟେଜ୍ ବୃଦ୍ଧି ପାଉଛି। ତେଣୁ ଓଡ଼ିଶାରେ ମଧ୍ୟ ସେଭଳି କିଛି ହବ ବୋଲି ବର୍ତ୍ତମାନ ସର୍ଭେ ପୋଲ କହୁଛି ରାଜନୈତିକ ବିଶେଷଜ୍ଞ ମାନେ ମଧ୍ୟ ତ ଦେଖିବାର କଥା ନିହାତି ଭାବରେ ଏ 2024 ମହାଲଢେଇ ବେଶ ରୋଚକ ହେବା ପାଇଁ ଯାଉଛି କାରଣ ଗୋଟେ ଉପରେ ଗୋଟେ ସର୍ଭେ ରିପୋର୍ଟ ଯୋଉ ସାମ୍ନାକୁ ଆସୁଛି ଯେଉଁଥିରେ କି ବିଜେଡି ଖସୁଛି ବିଜେପି ବଢୁଛି। ଲୋକପୋଲ ମେଗା ସର୍ଭେର ଆସିଛି ଏବେ ରିପୋର୍ଟ ଯେଉଁଥିରେ କୁହାଯାଉଛି କି ବିଜେପିକୁ 11-13 ସିଟ୍ ହୁଏତ ମିଳିପାରେ ବିଜେଡିକୁ 7-9 ଏବଂ ଆଇଏନ୍ସି କଂଗ୍ରେସ ଯଦି ଆମେ କହିବା କଂଗ୍ରେସକୁ 1-2 ଆସନ ମିଳିବାର ସମ୍ଭାବନା ଥିବା ଯାହା ସର୍ଭେ ରିପୋର୍ଟ କହୁଛି। ଅନ୍ୟପଟେ ଅମିତ ଶାହାଙ୍କ ଦୃଢ଼ୋକ୍ତି ଓଡ଼ିଆରେ ଅସ୍ମିତାକୁ ନେଇ ଏଥର ଲଢ଼େଇ ହେବ ଓଡ଼ିଶାବାସୀ ସୁଯୋଗ ଦେବା ପାଇଁ ସେ ଅପିଲ କରୁଛନ୍ତି। ତେଣୁ ନିହାତି ଭାବରେ 2024 ମହାଲଢେଇ ବେଶ ରୋଚକ ହେବାକୁ ଯାଉଛି। ଧନ୍ୟବାଦ ଗଗନ। ଇରେଠାମ ପ୍ରତିନିଧି ଗଗନ ବିଶ୍ୱାଳ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।